ପୋଖରୀରେ ମାଛ ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି ଗାଁ ମହିଳା। ମିଶନ ଶକ୍ତି ପକ୍ଷରୁ ମହିଳାମାନଙ୍କୁ ମିଳୁଛି ସହଯୋଗ। ସ୍ୱାବଲମ୍ବୀ ହେଉଛନ୍ତି ଗଜପତି ଜିଲ୍ଲା ଗୁମା ବ୍ଲକ ତରଗଣ୍ଡା ଗ୍ରାମର ମହିଳା ଗୋଷ୍ଠୀ ଏବଂ ଆରମ୍ଭ କରିଛନ୍ତି ରୋହି ଆଉ ଭାକୁର ମାଛ ଚାଷ। ନୀଳମଣି ଶକ୍ତି ଦଳ ଗ୍ରୁପର 12 ଜଣ ମହିଳା ମାଛ ଚାଷ କରି ଭଲ ରୋଜଗାର ନେଇ ଆଶା ରଖିଛନ୍ତି। ଗୋଟେ ବର୍ଷ ହେଲା ଏକ ଗାଁ ପୋଖରୀକୁ ଲିଜ୍ ଆକାରରେ ନେଇ ଛାଡ଼ିଛନ୍ତି ମାଛ ଜାଆଁଳା। ପୂର୍ବରୁ ଦିନ ମଜୁରିଆ ଭାବେ କାମ କରୁଥିଲେ ମହିଳାମାନେ ଏବଂ ମାଛ ଚାଷ କରି ଲାଭବାନ ହେବେ ମହିଳାମାନେ। ସେପରି ଗୁମା ବ୍ଲକର ଆଉ 6 ଏସ୍ଏଚ୍ଜି ଗ୍ରୁପ ମଧ୍ୟ ସେମାନଙ୍କ ଅଞ୍ଚଳରେ ମାଛ ଚାଷ କରୁଛନ୍ତି। ମତ୍ସ୍ୟ ବିଭାଗ କର୍ମଚାରୀଙ୍କ ସହଯୋଗରେ ମାଛ ଚାଷ ସମ୍ବନ୍ଧୀୟ ପ୍ରଣାଳୀ ଜାଣି ଚାଷ କରୁଛନ୍ତି ମହିଳା ଗୋଷ୍ଠୀ। ମାଛ ବଡ଼ ହେବା ପରେ ବଜାରରେ ବିକ୍ରି କରି ଲାଭବାନ ହେବା ନେଇ ଆଶା ରଖିଛନ୍ତି ଗ୍ରୁପର ସମସ୍ତ ସଦସ୍ୟ। ପରିବାରର ଆର୍ଥିକ କ୍ଷେତ୍ରରେ ସୁଧାର ଆଣିବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ମିଶନ ଶକ୍ତି ପକ୍ଷରୁ ମହିଳାଙ୍କୁ ଆଉ କିଛି ସୁବିଧା ସହଯୋଗର ହାତ ବଢ଼ାଯିବ ବୋଲି କହିଛନ୍ତି ଗୁମା ବ୍ଲକ ସଂଯୋଜକ ମନୋପ ପାତ୍ର। ଅନ୍ୟପଟେ ମହିଳା ମାଆମାନେ ରୋଜଗାର ନୂଆ ପନ୍ଥା ପାଇଥିବାରୁ ସେମାନଙ୍କ ମନରେ ନୂଆ ଆଶା ଜାଗ୍ରତ ହୋଇଛି। ତେଣୁ ଅଞ୍ଚଳର ମହିଳାମାନେ ରାଜ୍ୟ ସରକାର ଏବଂ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି। କଲ୍ୟାଣୀ ସୋରିଆ ତରଙ୍ଗଡ଼ା ଜିପିର ମୁଁ ଏମ୍ବିକେ ଭାବରେ କାମ କରୁଛି। ଆଉ ଆମର ଏବେ ମାଛ ଚାଷ ମାଆମାନଙ୍କୁ ଦିଆଯାଇଛି ନୀଳମଣି ଶକ୍ତି ଦଳକୁ। ସେମାନେ ଆଉ ଅଧିକ ପରିଶ୍ରମ କରିକି ସେମାନେ ଆହୁରି ମାଛକୁ ଛୋଟ ଛୋଟ ମାଛ ଦିଆହେଇଥିଲା ଏବଂ ବଡ଼ ମାଛ ବି ଦିଆହେଇଥିଲା। ଆଉ ବଡ଼ ମାଛ କିଲେ ଉପରେ ଦିଆହେଇଥିଲା, ଛୋଟ ମାଛ ଆଉ 10 ପକେଟ୍ ଦିଆହେଇଥିଲା। ସେଠି 500 ଥିଲା, ଗୋଟେ ଗୋଟେ ପକେଟ୍ରେ 500 ଥିଲା। ତ ସେ ମାଛ ସବୁ ପକେଇଛନ୍ତି ମାଆମାନେ, ଆହୁରି ପୁରା ଆଗ୍ରହ ସହିତ କାମ କରିବାକୁ ଚାହୁଁଛନ୍ତି। ଆଉ ଶ୍ରୀମତୀମାନେ କମ୍ ନୁହନ୍ତି, ସେମାନେ କେଉଁ କାମ ହେଲେ କରିକି ଦେଖେଇବେ। ଆଉ ଆମ ଐଲମ୍ ମିଶନ ଶକ୍ତି ଆଉ ତରଫରୁ ସେମାନେ ସବୁ ସବୁକିଛି ସାହାଯ୍ୟ ପାଇ ଆସୁଛନ୍ତି ଏବଂ ସବୁ କାମ କରିବାରେ ବି ସେମାନେ ଆଗ୍ରହ ଅଛନ୍ତି। ଆଉ ଏବେ ତ ମାଛ ଛୋଟ ଛୋଟ ଅଛି, ଆଉ 2-3 ମାସ ପରେ ମାଛ ଯଦି ବଢ଼ିଯିବେ ମାନେ ସେମାନେ ମାର୍କେଟରେ ବିକ୍ରି କରିକି ସେମାନେ ଲାଭବାନ ହେବେ। ଛୋଟ ଛୋଟ ଅଛି, ଆଉ ମାଛ ଯଦି ବଢ଼ିଯିବେ ମାନେ ମାର୍କେଟରେ ବିକ୍ରି କରି ଆମେ ସମସ୍ତେ ଲାଭବାନ ହେବେ। ସ୍ୱାବଲମ୍ବୀ ହେବାରେ ମିଶନ ଶକ୍ତି ଐଲମ୍ ତରଫରୁ ଆଉ ସବୁକିଛି ସାହାଯ୍ୟ ପାଇଅଛୁ, ସେଥିପାଇଁ ମିଶନ ଶକ୍ତି ଐଲମ୍କୁ ଧନ୍ୟବାଦ। ସବୁ ସବୁ ଗତିରେ ଆମକୁ ସାହାଯ୍ୟ କରି ଆସୁଅଛନ୍ତି, ଆଉ ଆମେ ଆଗକୁ ବଢ଼ିବୁ ବୋଲି ଆଶା ରଖୁଅଛୁ। ଆମର ତରଙ୍ଗଡ଼ା ଜିପି, ତରଙ୍ଗଡ଼ା ଜିପିରେ ମୁଁ ପ୍ରେସିଡେଣ୍ଟ ଭାବରେ ଅଛି। ଆମର ଯେଉଁ କରୁଛୁ ଆମର ନିରମଳୀ ଶକ୍ତି ଦଳ, ଆମେ ଆଗରୁ ଅନେକ କରିଆସିଛୁ, ଆଉ ଛତୁଆ ବି କରିଛୁ, ସ୍କୁଲର ଡ୍ରେସ୍ ଦେଇଛୁ, ଅଙ୍ଗନବାଡ଼ି ପିଲାମାନଙ୍କ ଡ୍ରେସ୍ ମଧ୍ୟ ଦେଇଛୁ, ସ୍ୱେଟର ବୁଟ୍ ମଧ୍ୟ ଦେଇଛୁ। ଏଇ ଅବସ୍ଥା ଏବେ ବଢ଼ି ବଢ଼ି ଚାଲିଛି। ଆମେ 2 ଓଳି ଖାଦ୍ୟ ଦେଉଛୁ, ଆଉ ଯାହା ବଜାରକୁ ଯାଉଛୁ ସେଥିରେ ପନିପରିବା ଯାହା ପୁଚକା ହେଇଥାଉଛି ତା'ର ଚୋପା ଜିନିଷ ଦୋକାନ ସେଟା ମଧ୍ୟ ପକାଉଛୁ। ସେଥିଦ୍ୱାରା ମାଛ ବି ବଢ଼ିବାର ଆମେ ଅନୁଭବ କରିବାକୁ ପାରୁଛୁ। ଆଗକୁ ଆଶା ରଖିଛୁ ଗ୍ରୁପ ବହୁତ ଉନ୍ନତି ଆଡ଼କୁ ଯିବୁ, ଆଉ ଯାହା ଖାଦ୍ୟ ଦେବା କଥା ଦେଉଛୁ ଗୋବର, ତାପରେ ସମସ୍ତ ଖାଦ୍ୟ ବି ଯୋଗାଉଛୁ, ଆଉ ଆଶା ରଖିଛୁ ଆଗକୁ ଆମେ ଆଗକୁ ବଢ଼ିଯିବୁ। ଆଉ 2 ପ୍ରକାର ଖାଦ୍ୟ, ଯାହାକି ଛୋଟ ମାଛ ପାଇଁ ପୁଣି ବଡ଼ ମାଛ ପାଇଁ ମଧ୍ୟ ସେମାନେ କେମିତି ବଢ଼ି ଚାଲିବେ ସେଥିପାଇଁ ମଧ୍ୟ ଆମକୁ ଖାଦ୍ୟ ଯୋଗାଉଛନ୍ତି। ଆଉ ଯାହା ମାଛ ବଢ଼ିବା ପାଇଁ ଯାହା ଉପଯୁକ୍ତ ଜିନିଷ, ଯାହା ମାଛ ବଢ଼ିବ ତାହା ମଧ୍ୟ ସେମାନେ ଆମମାନଙ୍କୁ ସବୁବେଳେ ଉପଦେଶ ଦେଇକି ଆସୁଛନ୍ତି। ସବୁ ମାନେ ଆମେ ଘରେ ଥାଉଛୁ ନା, ଆମର କୌଣସି କାମ ନାହିଁ, କିନ୍ତୁ ଅଏଲନ୍ ତରଫରୁ ଆମେ ଆଉ ମିଶନ ଶକ୍ତି ତରଫରୁ ଆମେ ମାଛ ଚାଷ କରିବା ପାଇଁ ସେମାନଙ୍କୁ ଏମ୍ବିକେ CRPA ମାନଙ୍କୁ ଆମେ ପରାମର୍ଶ ଦେଲୁ। ଆମର ଗ୍ରୁପ୍ର କିଛି ଉନ୍ନତି ନାହିଁ, ସେଥିପାଇଁ ମିଶନ ଶକ୍ତିରୁ ଆମମାନଙ୍କୁ ମାଛ ଚାଷ ଦେବା ପାଇଁ କଲେ ତାହା ଆମେ ଉପକୃତ ହେବୁ। ତଦ୍ରୂପ ଆମମାନେ ତାଙ୍କେ ଦେଲେ ସମସ୍ତ ଖାଦ୍ୟ ମଧ୍ୟ ଯୋଗାଉଛନ୍ତି। ଆମମାନେ ମଧ୍ୟ ଆଶା ରଖୁଛୁ, ମାଛକୁ ଦେଖିଲେ ଆମର ବହୁତ ଆଶା ଆଗକୁ ବଢ଼ି ଯାଉଛି। ଆମେ 2 ଓଳି ଆସି ପରିଶ୍ରମ କରୁଛୁ। ଆର୍ ଉଦୟଗୁରୁ ଦେବାଶିଷ କାର୍ଜିଙ୍କ ରିପୋର୍ଟ, ଡୁମାଣି ଟିଭି।